ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ନୂଆ ଏକ ଆଉ ଗୋଟେ ଭିଡ଼ିଓକୁ। ଇଞ୍ଜିନିୟରିଂର 4 ବର୍ଷ ସରିଲା ପରେ ଘରରୁ 2000 କିଲୋ ଦୂର ମିଟର ଏକ ଜାଗାରେ ଚାକିରି ପାଇଲା ପରେ ମୁଁ ରହିଗଲି ଏବଂ ଏଠି ରହିସାରିଲା ପରେ ଏଠିକାର ପରିସ୍ଥିତି ସହିତ ମୋତେ ନିଜକୁ ଖାପ ଖୁଆଇ ରହିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ମୋର ରୁମ୍ର ଟିକେ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଏବେ ଦେଖିପାରୁଥିବେ, ଇଏ ଥିଲା ମୋର ରୁମ୍ର ଭ୍ୟୁ କିଛି, ଯେଉଁଠିକି ଇଏ ମୋର ଥିଲା ବେଡ଼୍, ଯେଉଁ ବେଡ଼୍ କି ମୋତେ ରହିବା ଶୋଇବା ପାଇଁ ଆବଶ୍ୟକ ପଡ଼େ। ଇଏ ହେଉଛି ମୋର ୟୁନିଫର୍ମ, ଇଏ କିଛି ବହି ଥିଲା ମୁଁ ଯାହାକୁ ପଢ଼େ। ଏବଂ ସକାଳର ଖାଇବା ହିସାବରେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ବ୍ରେଡ଼୍, ଜାମ୍ ଆଉ ବିଟ୍, ଆଉ ଇଏ ଥିଲା ମୋର ପାଣି ବୋଟଲ, କାରଣ ଘର ଦୂର ରହିଲା ପରେ ଏମିତି ହିଁ କରିବାକୁ ପଡ଼େ। ଇଏ ଥିଲା ବାହାରର କିଛି ଭ୍ୟୁ। ଘରୁ ବାହାରକୁ ଆସିଲା ପରେ ମୋର 2 ବର୍ଷ ହେଇସାରିଛି। ଆଉ ଇଏ ଥିଲା 2 ପହରର ଖାଇବା, ଯେଉଁଥିରେ ମୋ ସହିତ ଥିଲା ଭାତ, ରୁଟି, ଡାଲି, ଏବଂ ଇଏ ଥିଲା ମୋର କପଡ଼ା ଖାଇସାରିବା ପରେ ପୋଛା ମାରିବାର। ଆଉ ଘରର ତ ଖାଇବା ମିଳିବନି, ମାଆର ତ ଖାଇବା ମିଳିବନି, କାରଣ ମା ହାତ ରନ୍ଧା ସବୁଠୁ ବେଷ୍ଟ। ଏବଂ ଇଏ ଥିଲା ମୋର ଖାଇବା, ଯାହାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଯିବି ଶୋଇବା ପାଇଁ। ଇଏ ଖାଇବା ଖାଇବା ପରେ ମୋତେ ଯେତିକି ଭଲ ଲାଗିଲା, ସେତିକି ମନ ଦୁଃଖ ମଧ୍ୟ ହେଲା। ଏବେ ମୁଁ ଚାଲିଲି ଶୋଇବା ପାଇଁ। ଇଏ ତଳେ ପକାଇଦେଲି ତକିଆ ଆଉ ମୁଁ ଚାଲିବି ଶୋଇବା ପାଇଁ, କାରଣ ମୁଁ ଖଟ ଉପରେ ଶୁଏ ନାହିଁ, ସବୁବେଳେ ତଳେ ଶୁଏ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।